ଆଜି କାହିଁକି ମୁଁ ମୋ ପୁଅକୁ ମାଇଲି ସାଙ୍ଗମାନେ ଦେଖନ୍ତୁ। ମୋତେ ବହୁତ ହଇରାଣ କଲା, ଶୋଇଲାନି। ତ ମୁଁ ତାକୁ ତା କାମ ସାରିକି ଶୁଆଇଲି। ଘର କାମ ଏଇଟା ବି ପଡ଼ିଛି, କିଛି ମୋତେ କରେଇ ଦେଉନି। ତ ମୁଁ ତାକୁ ଶୁଆଇ ଯାଇଥିଲି ଗାଧୋଇବାକୁ। ତ ରୁଟି ଫୁଟି କରିକି ଯାଇଥିଲି, ତ ରୁଟି ଭଜା ଏଠି ଖାଉଛି। ଗାଧୋଇକି ଆସି ଠାକୁର ପୂଜା, ରୁଟି ଭଜା ଖାଉଛି। ତ ରୁଟି ଭଜା ଖାଇସାରିକି ପଖାଳ ଭାତ ଆଣିଲି। ପଖାଳ ଭାତ ଥିଲା, ତ ପଖାଳ ଭାତ ଫୋପାଡ଼ିବି କ'ଣ, ଆଜି ସାଧ ବୋଲି ମୁଁ ଖାଇଦେଉଛି। ସାଧ ହେଇଥିଲା, ତ ସେଇଟା ରୋଷେଇ ଆଜି ବନିଥିଲା, ମୁଁ ଖାଇଦେଉଛି ପଖାଳ ଭାତ। ତ ଏଠି ମୁଁ ଖାଇସାରିକି ମୋ ପୁଅକୁ ଖେଳଉଛି। ଏଠି ଖେଳୁନି ବୋଲି ମୁଁ ତାକୁ କହୁଛି, ଆସେ ମୋ ପାଖକୁ ଆସେ, ଖେଳିବୁ। ତ ଏଠି ଖେଳେଇ ସାରିକି ମୁଁ ଏଠି ନେଇକି ଯାଉଛି ତା ପାଇଁ ସିଝା ଖାଇବି। ତ ସିଝା ଖୁଆଇକି ଏଠି ତାକୁ ଖୁଆଉଛି। ଏଠି ଆମ ସାଙ୍ଗ ମାନେ ପିଇସି ହେବେ, ତ ଏଠି ସିଏ ତାଙ୍କ କାହ୍ନାକୁ ଖୁଆଉଛନ୍ତି। ତାଙ୍କ ବଡ଼ ଭଉଣୀଙ୍କ ପୁଅ, ତ କାହ୍ନାକୁ ସିଏ ଖୁଆଉଛନ୍ତି। ତ ମୁଁ ବି ଏଠି ମୋ ପୁଅକୁ ଖୁଆଉଛି। ତ ଏଠି ସେ ଖାଉନାହାନ୍ତି, 2 ଜଣ ବଦମାସି ହେଉଛନ୍ତି। ମୋ ପୁଅ ଚଢ଼ୁଛି, ସେ ତାଙ୍କୁ ଅନଉଛନ୍ତି। ତ ଏଠି ଖାଇସାରିକି ଆମେ ଭାତ, ଡାଲମା, କ୍ଷୀରି, ଖଟା ଖାଇକି ଯାଉଛୁ, ଏଇନା ଶୋଇବି।